2026 ए तंत्र ପାଇଁ ଗୋଟେ ଚ୍ୟାଲେଞ୍ଜିଂ ବର୍ଷ ଥିଲା। ଇମୋସନାଲି ତୁମେ ଡିଷ୍ଟର୍ବ ଫିଲ୍ କରିବ, ନିଜ କନଫିଡେନ୍ସ ଡାଉନ୍ ରହିବ। ଯେଉଁ ଗତ ବର୍ଷ ତୁମ ଯେଉଁ ଲକ୍ଷ୍ୟ ପଛରେ ଧାଉଁଥିଲ, ଯେଉଁଠି ବି ତୁମର ବଣ୍ଡିଙ୍ଗ ଥିଲା, ସେଇଠି ତୁମ କିଛି ଲୋକଙ୍କୁ ଚିଟିଂ ମିଳିଥିବ ବା ନିରାଶା ଅନୁଭବ ହେଇଥିବ। କିନ୍ତୁ ଏ ବର୍ଷର ଲକ୍ଷ୍ୟ ହେଲା କି ଯେତେ ଧୈର୍ଯ୍ୟର ସହିତ, ଯେତେ ଯେତେ ପେସେନ୍ସ ରଖି କାମ ଆଟେମ୍ପ୍ଟ ନେଇଥିବ, ସେଥିପାଇଁ ସେଇ ଜାଗାରେ ତୁମେ ଜିତିପାରିବ। ଯେତେ ପଛ ଘୁଞ୍ଚା ଦେବ ସେତେ ବେଷ୍ଟ ଥାଏ। ତାପରେ ଅଗଷ୍ଟ ମାସରେ କ'ଣ ନା ଏକ୍ଜାକ୍ଟ ତୁମ ପାଇଁ ଗୋଟେ କନଫିଡେନ୍ସ ଗେନ୍ କରିବାର ମାସ, ଯେଉଁଠିକି କିଛି ଛୋଟ ଛୋଟ ଜିନିଷ ଆରମ୍ଭ କରିପାରିବ, ନୂଆ ପରିବର୍ତ୍ତନ କରିପାରିବ, ଲାଇଫ୍ରେ କିଛି ନୂଆ ଜିନିଷ ଘଟେ, ଯେଉଁଠିକି ତୁମେ ଆତ୍ମବଳରେ ଇନକ୍ରିଜ୍ ହୁଏ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ପ୍ରାୟ ଅଗଷ୍ଟ ସେପ୍ଟେମ୍ବର ପରେ ପରେ ତୁମର ଲାଇଫ୍ରେ ଚେଞ୍ଜେସ୍ ଆସିବ। ଲାଇଫ୍ରେ ଟିକେ ଖୁସି ପରିବେଶ ଆସିବ, ଟିକେ ପବ୍ଲିକରେ ତୁମ ନାଁ ବଢ଼ିବ, ଆଉ ଲୋକ ରେକଗ୍ନାଇଜ୍ କରିବେ, ଟିକେ ପପୁଲାରିଟି ମିଳାମିଶା ବଢ଼ିବ ଆଗକୁ। ଏବେ ଯେଉଁଟା ତୁମେ କଟ୍ ଅଫ୍ ଫିଲ୍ କରୁଛ, ଇମୋସନାଲି ସପ୍ରେସ୍ଡ ଫିଲ୍ କରୁଛ, କେଉଁଠି ବି ତୁମେ ନିଜକୁ ଠିକ୍ସେ ଏଷ୍ଟାବ୍ଲିଶ୍ କରିପାରୁନ, ଚଳିବ। କିନ୍ତୁ 2-3 ମାସ ପରେ ଅଛି ଜିନିଷ ପରିବର୍ତ୍ତନ ଆସିପାରେ।